ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ନିବେଦିତାଜ ରୁଫଟପ୍ ଗାର୍ଡ଼େନରେ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପରମାନେଣ୍ଟ ଫ୍ଲାୱାର ପ୍ଲାଣ୍ଟ ଉପରେ ଭିଡ଼ିଓଟି ସେୟାର କରୁଛି, ଯାହାର ନାଁ ମେକ୍ସିକନ୍ ସନଫ୍ଲାୱାର और ଟିଥୋନିଆ ଫ୍ଲାୱାର ପ୍ଲାଣ୍ଟ ନାଁରେ ଜାଣିଛେ। ଏହି ପ୍ଲାଣ୍ଟଟି ବହୁତ ହାଇଟ୍ ହେଲେ ହିଁ ସେଥିରେ ଫୁଲ ଫୁଟିଥାଏ। ମୋର ଏ ପ୍ଲାଣ୍ଟଟି ପୁରା ଛାତ ହାଇଟ୍ର ହେଲା ପରେ ହିଁ ସେଥିରେ ଫୁଲ ଫୁଟିବା ଷ୍ଟାର୍ଟ କରିଛି। ଏହି ପ୍ଲାଣ୍ଟକୁ ମୁଁ ତଳେ ଲଗେଇଛି, କିନ୍ତୁ ଏହାର ଫୁଲ ମୁଁ ଆପଣମାନଙ୍କୁ ଛାତ ଉପରୁ ଦେଖାଉଛି ଆସିକି। ଏହି ପ୍ଲାଣ୍ଟକୁ ଗ୍ରୋ କରିବା ବହୁତ ଇଜି। ଏହାକୁ କଟିଂରୁ ଗ୍ରୋ କରିପାରିବେ ଆଉ ସିଡ୍ସରୁ ବି ଗ୍ରୋ କରିପାରିବେ। ଏହି ପ୍ଲାଣ୍ଟଟି ମିନିମମ୍ କେୟାରରେ ବହୁତ ଭଲସେ ଗ୍ରୋ କରିଥାଏ। ଏହାକୁ କୁଣ୍ଡରେ ଲଗାଇବା ଅପେକ୍ଷା ଏହାକୁ ତଳେ ମାଟିରେ ହିଁ ଲଗାଇଲେ ଭଲସେ ଗ୍ରୋ କରିବ, କାରଣ ଏହି ପ୍ଲାଣ୍ଟଟି ବହୁତ ହାଇଟ୍ ହେଲା ପରେ ହିଁ ସେଥିରେ ଫ୍ଲାୱରିଂ କରିଥାଏ। ଏହି ପ୍ଲାଣ୍ଟକୁ ବେଶୀ ଫର୍ଟିଲାଇଜର ଦେବା ଦରକାର ନାହିଁ କି ବେଶୀ ପାଣି ଦେବା ଦରକାର ନାହିଁ। 4ରୁ 5 ଦିନରେ ଥରେ ପାଣି ଦେଲେ ଚଳିବ। ଏଇ ପ୍ଲାଣ୍ଟକୁ ଥରେ ଆଣିକି ଆପଣଙ୍କ ଗାର୍ଡ଼େନରେ ଆପଣ ଲଗେଇଦେଲେ, ସେ ପରମାନେଣ୍ଟ ଫ୍ଲାୱାର ପରିକା ଆପଣଙ୍କ ଗାର୍ଡ଼େନରେ ବର୍ଷକ 12 ମାସ ସେଥିରେ ଫ୍ଲାୱରିଂ କରିବ। ଏହାକୁ ଲଗାଇବା ବହୁତ ଇଜି। ଏହାର ମିନିମମ୍ କେୟାରରେ ବି ବହୁତ ଭଲସେ ଗ୍ରୋ କରିବ। ଏହାର ରେଡ଼୍ କଲର୍ର ବି ଅଛି। ଏଇ ପ୍ଲାଣ୍ଟର ଫ୍ଲାୱାର ବଟରଫ୍ଲାଏକୁ ଆଟ୍ରାକ୍ଟ କରିଥାଏ, ଯାହାକୁ ଆମର ଅଲଗା ପ୍ଲାଣ୍ଟକୁ ପଲିନେସନ୍ କରିବାରେ ହେଲ୍ପ ମିଳିଥାଏ। ଏଇ ପ୍ଲାଣ୍ଟର କଟିଂ ଆପଣମାନଙ୍କୁ ଯେତେବେଳେ ମିଳିବ, ଆପଣମାନେ ବର୍ଷକ 12 ମାସ ଆଣିକି ୟାକୁ ଲଗାଇ ପାରିବେ ଆଉ ଇଜି ଟୁ ଗ୍ରୋ। ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଫେର୍ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।